ସାବଧାନ ହୋଇ ଯାଆନ୍ତୁ, ଗତକାଲି ଭଳି ଆଜି ବି ପୁଣି ଥରେ ଝଡ଼ ଆସିବ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ, ପବନ ବହିବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ଏହା ସହ କୁଆପଥର ବର୍ଷା ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 40-50 କିମି ବେଗରେ ପବନ ବହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଏପରିକି କେତେକ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଗତକାଲି ମୁଣ୍ଡଫଟା ଖରା ହୋଇଥିଲେ ବି ହଠାତ୍ ଭୁବନେଶ୍ୱରର ଆକାଶ ରଙ୍ଗ ବଦଳି ଯାଇଥିଲା। ଘୁ ଘୁ ଶବ୍ଦ କରି ମାଡ଼ି ଆସିଥିଲା କାଳ ବୈଶାଖୀ, ରାଜଧାନୀରେ ରଚିଥିଲା ତାଣ୍ଡବ। ଯାତାୟତ କରୁଥିବା ଲୋକେ ବି ହୋଇଯାଇଥିଲେ ଭୟଭୀତ, ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ଆଜି ମଧ୍ୟ ଦିନ ତମା ଭୀଷଣ ତାତିରେ ସିଝିଲେ ମଧ୍ୟ କିଛି ସହରରେ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ଆଜି କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଇବ, ତେବେ ରାଜ୍ୟରେ ତାତିର ପ୍ରକୋପ ଜାରି ରହିବ। ତେବେ ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ 5 କାଳ ବୈଶାଖୀର ପ୍ରଭାବ ବଢ଼ିବା ସହ ତାତି କମିବ। ତେବେ ଆଗାମୀ ଦିନରେ କାଳ ବୈଶାଖୀ ସମ୍ଭାବନାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ବାଲେଶ୍ୱର, କେନ୍ଦୁଝର, ରାୟଗଡ଼ା ଓ ବାରିପଦାରେ ବର୍ଷା ପ୍ରଭାବରେ ପ୍ରଚଣ୍ଡ ରୁଦ୍ରତାପରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜିଠାରୁ 5 ଯାଏ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ଥିବାବେଳେ 6 ରାଜ୍ୟର ସବୁ ଜିଲ୍ଲାରେ କାଳ ବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ଆକଳନ ହୋଇଛି। ସେହିପରି 7 କାଳ ବୈଶାଖୀ ପ୍ରଭାବରେ ବର୍ଷାର ମାତ୍ରା ବୃଦ୍ଧି ପାଇବ, ମଝିରେ ମଝିରେ ବଜ୍ରପ୍ରାପ୍ତ ହେବ, ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।